ତାଡିଙ୍ଗ ଡଙ୍ଗରବାସୀଙ୍କୁ ଜଳ ଯାତନା। ପୂର୍ବ ସରକାରଙ୍କ ଅପାରଗତା ଦେଉଛି ଯନ୍ତ୍ରଣା। ପାଣି ପାଇଁ ଲୋକ ଦହଗଞ୍ଜ। ବିଜେଡି ସରକାର 25 ବର୍ଷ ପର୍ଯ୍ୟନ୍ତ ଶାସନ କଲା, କିନ୍ତୁ ଆମକୁ ପାଣି ସୁବିଧା କରିପାରି ନାହିଁ। ପାଣି ପାଇଁ ହୋଇଥିବା ଯୋଜନା ଏବେ ପାଣିର ଗାର। ନାଳ ପାଣି ପାଇଁ ଲାଗୁଛି ଲମ୍ବା ଲାଇନ। ସକାଳ ହେଲେ ଜଙ୍ଗଲକୁ ପାଣି ପାଇଁ ଚାଲନ୍ତି ମହିଳା। ଅପାରଗତାର ଅପରତାର ପ୍ରମାଣ, ପୂର୍ବ ସରକାର 24 ବର୍ଷ ଶାସନ ପରେ ମଧ୍ୟ ଗାଁକୁ ଖଣ୍ଡେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିଲେ ନାହିଁ, ତାହା ମଧ୍ୟ ଉପାନ୍ତ ଅଞ୍ଚଳରେ। ଆମେ ଅଛୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ତାଡିଙ୍ଗଡଙ୍ଗ ଗାଁରେ। ଆସନ୍ତୁ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା। ରାତି ପାହିଲେ ଘର କାମ ଛାଡ଼ି ନାଳକୁ ଦୌଡ଼ନ୍ତି ମହିଳାମାନେ, ହାତରେ ଗରା ବାଲ୍ଟି ଧରି ଏକ ମୁହାଁ ହୋଇ ଚାଲନ୍ତି ସମସ୍ତେ। ଥାଏ ଗୋଟିଏ ଲକ୍ଷ୍ୟ, ପିଇବା ପାଇଁ ପାଣି ସଂଗ୍ରହ। ଏ ହେଉଛି କୋରାପୁଟ ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ତାଡିଙ୍ଗ ଡଙ୍ଗର ଗାଁ। ପାଣି ପାଇଁ ରାତି ପାହିଲେ ଏଠି ମହିଳାଙ୍କୁ ପାଣି ଚିନ୍ତା ଘାରିଥାଏ। ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ତାଡିଙ୍ଗ ଡଙ୍ଗର ଗ୍ରାମବାସୀ। କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକର ତାଡିଙ୍ଗ ଡଙ୍ଗର ଗାଁରେ 68 ପରିବାର ବସବାସ କରନ୍ତି। ଆରମ୍ଭରୁ ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଜଳ ଯୋଗାଣ ବ୍ୟବସ୍ଥା ନଥିବାରୁ ଗାଁର ମହିଳାମାନେ ଗାଁଠାରୁ ଦୂରରେ ଥିବା ଝରଣା ଉପରେ ନିର୍ଭର କରନ୍ତି। ଝରଣା ପାଣି ପାଇଁ ସେ ସରପଞ୍ଚ କି କହିଛି, ଏମପିଏଲ ଏମଏଲ କି କହିଛି, ସେ ପିଓ ସାର କି କହିଛି, କିଛି ବି ଦେଲି ନାହିଁ। ସେ ଭଲ ପାଣି, ସେ ଝରଣା ପାଣିରେ ସେ ଛୋଟ ପିଲା ଯାଉନାହିଁ, ସେ ବୁଢ଼ୀ ବୁଢ଼ା ମାନେ ଯାଉନାହିଁ। ଏ ଝରଣା ପାଣି ପିଇଛି ଆଣିବା ପାଇଁ ଏକା ଯାଉନାହିଁ, ଯାଉକି ପାରିବ ନାହିଁ। ଏ ଝରଣା ପାଣି ଏକା ପିଇଛି, ଆଜିକାଲି ରୋଗ ହେଇଛି। ଝରଣା ପାଣି ପିଉଛୁ, ମୋ ବାପା ମା ବୁଢା ବୁଢ଼ୀ ହୋଇ ସେଇ ପାଣି ପିଉଛନ୍ତି, ଆମେ ବି ସେଇ ପାଣି ପିଉଛୁ। ଏହି ଝରଣା ପାଖକୁ ଯିବାକୁ ବି ଭଲ ରାସ୍ତା ନାହିଁ। ଜଙ୍ଗଲ ମଧ୍ୟରେ ଆବଡ଼ା ଖାବଡ଼ା ରାସ୍ତା ଦେଇ ପାଣି ସଂଗ୍ରହ ପାଇଁ ଯିବାକୁ ପଡ଼େ। ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, ହେଲେ ଫଳ କିଛି ମିଳିନାହିଁ। ପୂର୍ବ ସରକାର ବିକାଶର କଥା କହୁଥିବା ବେଳେ ଏହି ଗାଁକୁ ଦେଖିଲେ ବିକାଶ ଜଳ ଜଳ ହୋଇ ଦେଖାଯାଉଛି। ଗତ ସାଧାରଣ ନିର୍ବାଚନରେ ମଧ୍ୟ ନେତା ଆସି ଅନେକ ପ୍ରତିଶ୍ରୁତି ଦେଇଥିଲେ, ହେଲେ ନିର୍ବାଚନ ସରି 6 ମାସ ହେବ, କାହାର ଦେଖା ମିଳିନି। 24 ବର୍ଷ ପର୍ଯ୍ୟନ୍ତ ବିଜେଡି ସରକାର ଶାସନ କଲା, ହେଲେ ମଧ୍ୟ ଆମର ଗାଁ ପାଇଁ ପାଣି ସୁବିଧା କଲା ନାହିଁ, ଆଉ ବୋରିଂ ସୁବିଧା କଲା ନାହିଁ। ଏ ପୂର୍ବପୁରୁଷରୁ ଆମେ ତାଡିନଗର ଗାଁ 100 ଲୋକ ଆମେ ଅଛୁ, 60ଟା ଘର। ଏ ଗାଁରେ ପରିସ୍ଥିତି ଆମକୁ ପାଣି ଅସୁବିଧା ହୋଇଯାଉଛି, ଆଉ ଝରଣା ପାଣି ପିଉଛୁ। ବର୍ଷା ହେଲେ ମିଶା, କରା ହେଲେ ମିଶା, ଆମେ ସେ ଖାଦ ପାଣି ବାହାରିବା ପାଣି ସେଠି ଆଗେ ଗାଧାଉଛୁ, ସେଠି ଆଗେ ଖାଉଛୁ। ଝରଣା ପାଣି ଖାଇକି ଆମର ଦେହରେ ରୋଗ ଆସୁଛି, ଆମ୍ବ ଡାଳ ଯାକ ପଡ଼ିଯାଉଥିଲା, ଏଠି ଗଣି ଯାଉଥିଲା, ସେଠି ରୋଗ ମ୍ୟାଲେରିଆ କ'ଣ ବାହାରି ଯାଉଛି। ଏଟା ଯୋଗୁଁ ଆଗରେ ପୂର୍ବରୁ ଏମଏଲଏ ଏମପି ଯାକ ଥିଲେ, ତାଙ୍କ ମାନଙ୍କୁ ବି ଦେଇଥିଲୁ ଲେଖି କରେ, ଆଉ ପଲିସଭାରେ ସରପଞ୍ଚକୁ ସବୁ ଦେଇଥିଲୁ। ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ବିଫଳ ହୋଇଛି, ଦୁର୍ନୀତି ହୋଇଛି, ତାଦ୍ୱାରା ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ଆହାକାର କରୁଛନ୍ତି କେବଳ ପିଇବା ପାଣି ପାଇଁ। ତେଣୁକରି ତାଡିଙ୍ଗଡଙ୍ଗର ଗାଁ ବିଭାଗୀୟ ଅଧିକାରୀମାନେ ପରିଦର୍ଶନ କରନ୍ତୁ, ଯଦି ସିଏ ଜାଗାରେ ଲୋକ ଯଦି ଠିକ୍ ପାଣି ପାଉଛନ୍ତି ବୋଲେ ଆମେ ଇଏ ବନ୍ଧୁଗାଁ ବ୍ଲକ ଅଞ୍ଚଳ ରାଜନୀତି ଛାଡ଼ିଦେବୁ। ସାଧାରଣ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ବସୁଧା ଯୋଜନା, ତେବେ ପାଣି ପାଇଁ ହୋଇଥିବା ଏହି ଯୋଜନା ଏବେ ପାଣିର ଗାର ପାଲଟିଛି। ଯୋଜନା ଥାଇ ବି ବର୍ଷ ବର୍ଷ ଧରି ଲୋକଙ୍କୁ ମିଳୁନି ପାଣି। ଲକ୍ଷ୍ମୀପୁରରୁ ବଂଶୀଧର ହଲୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।